ହିଟ୍ ଆଣ୍ଡ ରନ୍ ପ୍ରସଙ୍ଗରେ କେନ୍ଦ୍ର ସରକାର ଆଣିଥିବା ନୂଆ ଆଇନକୁ ବିରୋଧ କରି ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଚଳାଇଛି। ଏହି ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଶାଖା ତରଫରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ବାଲିପାଟଣା ଛକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ସକାଳୁ ଧାରଣା ଜାରି ରହିଛି। ଡ୍ରାଇଭରଙ୍କ ରୋଜଗାର ଠାରୁ ଅଧିକ ଜରିମାନା ଦେବାକୁ ପଡୁଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଂଘର ସଦସ୍ୟମାନେ ନିମାପଡ଼ା ସରଦେଇପୁର ରାସ୍ତାରେ ଯାତାୟତ କରୁଥିବା ଭାରି ଯାନକୁ ଅଟକାଇ ଡ୍ରାଇଭରମାନଙ୍କ ମୁଣ୍ଡରେ ଅବିର ଫୁଲ ପକାଇବା ସହ ଉତ୍ତରୀୟ ଦେଇଛନ୍ତି। ଆଇନ ପ୍ରତ୍ୟାହାର ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ମୁନା ମଲ୍ଲିକ କହିଛନ୍ତି। ସଂଘକୁ ସମର୍ଥନ ଦେବାକୁ ଡ୍ରାଇଭରମାନଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ବାଲିପାଟଣା ଶାଖା ସଭାପତି ମୁନା ମଲ୍ଲିକ, ଉପସଭାପତି ବୃନ୍ଦାବନ ଜେନା, ସମ୍ପାଦକ ସରୋଜ ପାଗଳ, ସହସମ୍ପାଦକ ଦୁଷ୍ମନ୍ତ ବାରି, ଶାଖା ପରିଚାଳକ ରାଜକିଶୋର ସାହୁ, ଉପଦେଷ୍ଟା ରମେଶ ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ନୁହଁ, ସମସ୍ତ ଅଲ୍ ଇଣ୍ଡିଆ ଡ୍ରାଇଭର ୟୁନିୟନର ଧାରଣା ଦିଆଯାଇଛି। ଏଇ ଯୋଉ କଳା କାନୁନଟି କେନ୍ଦ୍ର ସରକାର ଲାଗୁ କରିଛନ୍ତି, ଏ ଡ୍ରାଇଭର ସମାଜ ପାଇଁ ଦାବି ରହିଛି, ଏ କଳା କାନୁନକୁ ୱାପସ ନିଅନ୍ତୁ। ତା ସହିତ ଆମର ଯୋଉ ଓଡ଼ିଶା ସରକାର ଆମର ଯୋଉ ଦାବି ମନକୁ ଆମେ ତାଙ୍କ ପାଖରେ ଉପସ୍ଥାପନ କରିଥିଲୁ, ସେଥିରୁ ଗୋଟିଏ ଦାବି ମାନିଥିଲେ, ଆଜି ପର୍ଯ୍ୟନ୍ତ ସେ ଦାବି ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଇଏ ଗୋଟେ ଆମର ଡ୍ରାଇଭର ମହାସଂଘ ତରଫରୁ ସମଗ୍ର ଇଣ୍ଡିଆ ଡ୍ରାଇଭର ଭାଇମାନଙ୍କ ତରଫରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।